ନମସ୍କାର ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ବ୍ୟାୟାମର ଉପକାରିତା ବିଷୟର ଗୋଟିଏ ଓଡ଼ିଆ ରଚନା ଆରମ୍ଭ କରିବା। ପ୍ରଥମରେ କ'ଣ ଲେଖିବା ନା ଉପକ୍ରମ। କ'ଣ ଅଛି? ସ୍ୱାସ୍ଥ୍ୟ ମନୁଷ୍ୟର ଅମୂଲ୍ୟ ସମ୍ପଦ। ଦେହ ସୁସ୍ଥ ଓ ବଳବାନ ରହିବା ପାଇଁ ବ୍ୟାୟାମ କରିବା ଆବଶ୍ୟକ। ନିୟମିତ ବ୍ୟାୟାମ ବିନା ମନୁଷ୍ୟ ରୁଗ୍ଣ ହୋଇପଡ଼େ ଏବଂ କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଶାରୀରିକ ବ୍ୟାୟାମର ବହୁ ଆବଶ୍ୟକତା ରହିଅଛି। କ'ଣ ନିୟମ ଅଛି ବର୍ତ୍ତମାନ ଦେଖିବା। ବିଭିନ୍ନ ଖେଳ, କୁସ୍ତି, କସରତ, ଦଣ୍ଡ ବୈଠକ, ଡୁଡ଼ୁ, ବାଗୁଡ଼ି, ପହଁରା, ଦୌଡ଼ିବା, ନିୟମିତ ଚାଲିବା ଆଦିକୁ ବ୍ୟାୟାମ କୁହାଯାଏ। ସକାଳେ ଓ ସନ୍ଧ୍ୟାରେ ବ୍ୟାୟାମ କରିବା ଉଚିତ। ଆଜିକାଲି ପାହାନ୍ତିଆ ଓ ସନ୍ଧ୍ୟା ସମୟରେ ରାସ୍ତାରେ ବା ନଦୀ କୂଳରେ ଅନେକ ଲୋକ ଚାଲୁଥିବାର ଦେଖାଯାଏ। ଏହା ସ୍ୱାସ୍ଥ୍ୟ ପକ୍ଷରେ ଖୁବ୍ ଭଲ। ନିତ୍ୟକର୍ମ ସାରି କିଛି ନ ଖାଇ ବ୍ୟାୟାମ କରିବା ଉଚିତ। ଖାଇସାରିବା ପରେ ବ୍ୟାୟାମ କଲେ ଖାଦ୍ୟ ହଜମ ହୋଇପାରେ ନାହିଁ। ବ୍ୟାୟାମ କରିବା ପରେ ଗାଧୋଇବା, ଖାଇବା ଇତ୍ୟାଦି କାମ କରିବା ଅନୁଚିତ। ଦେହରୁ ଝାଳ ଶୁଖିଗଲା ପରେ ଏହା କଲେ କିଛି କ୍ଷତି ହୁଏ ନାହିଁ। ଉପକାରିତା, ବ୍ୟାୟାମ କଲେ ଭଲ ଭାବରେ ରକ୍ତ ସଞ୍ଚାଳନ ହୁଏ। ଏହାଦ୍ୱାରା ଦେହର ମଇଳା ଅଂଶ ଝାଳ ଆକାରରେ ବାହାରିଯାଏ। ଖାଦ୍ୟ ଉତ୍ତମ ରୂପେ ଜୀର୍ଣ୍ଣ ହୁଏ, ରକ୍ତ ପରିଷ୍କାର ହୁଏ। ବ୍ୟାୟାମ କରିବା ସମୟରେ ଆମେ ଖୁବ୍ ଜୋରରେ ପ୍ରଶ୍ୱାସ ନେଉ। ତାହାଦ୍ୱାରା ପ୍ରଚୁର ନିର୍ମଳ ବାୟୁ ଆମ ଦେହରେ ପ୍ରବେଶ କରେ। ପ୍ରଚୁର ଅମ୍ଳଜାନ ଆମେ ପ୍ରଶ୍ୱାସରେ ନେଉ ଏବଂ ଆମ ଦେହରେ ରକ୍ତ ଭଲ ଭାବରେ ସଞ୍ଚାଳନ ହୁଏ। ଆମର ହୃଦଯନ୍ତ୍ର ଓ ଫୁସ୍ଫୁସ୍ ସବଳ ହୁଏ। ବ୍ୟାୟାମ କରିବା ଲୋକଙ୍କ ପାଇଁ ଉତ୍ତମ ଖାଦ୍ୟ ଆବଶ୍ୟକ। ଉତ୍ତମ ଖାଦ୍ୟ ବିନା ବ୍ୟାୟାମ କଲେ ଏହା ଶରୀରର କ୍ଷତି କରେ। ବ୍ୟାୟାମ କଲେ ଦେହ ଓ ମନ ପ୍ରଫୁଲ୍ଲ ରହେ, ମାଂସପେଶୀ ଶକ୍ତ ହୁଏ। ଏଥିପାଇଁ ପ୍ରତି ବିଦ୍ୟାଳୟରେ ପ୍ୟାରେଡ୍ ଓ ଖେଳ ବ୍ୟବସ୍ଥା ରହିଛି। ଏପରି କରିବା ଫଳରେ ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳା ଜ୍ଞାନ ବଢ଼େ। ଯେଉଁମାନେ ମାନସିକ ପରିଶ୍ରମ କରନ୍ତି ସେମାନଙ୍କର ଅଙ୍ଗ ଚାଳନ କରିବା ଉଚିତ। ସୁସ୍ଥ ରହିବା ପାଇଁ ଯୋଗ ବ୍ୟାୟାମ କରିବା ଅତ୍ୟନ୍ତ ଜରୁରୀ। ଜାଣିଲ ବର୍ତ୍ତମାନ ଜାଣିବା ସୁସ୍ଥ ଅସୁସ୍ଥ ଲୋକ ମଧ୍ୟରେ ତଫାତ୍ ବା ପାର୍ଥକ୍ୟ କ'ଣ। ସୁସ୍ଥ ଅସୁସ୍ଥ ଲୋକ ମଧ୍ୟରେ ଅନେକ ପାର୍ଥକ୍ୟ ରହିଅଛି। ଗୋଟିଏ ଉଦାହରଣ ଦେଲେ ଯଥେଷ୍ଟ ହେବ। କବିବର ରାଧାନାଥ ରାୟ ସେତେବେଳେ ସ୍କୁଲ ବିଭାଗରେ ଜଣେ ସାଧାରଣ ଶିକ୍ଷକ ଭାବରେ ନିଯୁକ୍ତ ପାଇଥିଲେ ହେଁ ପରେ ପ୍ରମୋସନ୍ ପାଇ ଶିକ୍ଷା ବିଭାଗର ସର୍ବୋଚ୍ଚମୟ କର୍ତ୍ତା ହୋଇପାରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟର ସେ ଥିଲେ ଯୁଗସ୍ରଷ୍ଟା, କିନ୍ତୁ ପିଲାଦିନରୁ ଆଜମା ରୋଗରେ ପୀଡ଼ିତ ହୋଇଥିବା ଯୋଗୁଁ ସେ ଉଚ୍ଚଶିକ୍ଷାରୁ ବିଗତ ହୋଇଥିଲେ। ସାରା ଜୀବନ ରୋଗାକ୍ରାନ୍ତ ଥିବାରୁ ବିଷାଦ ତାଙ୍କ ଜୀବନକୁ ଗ୍ରାସ କରିଥିଲା। ସେଥିପାଇଁ ମନ ଦୁଃଖରେ ଲେଖିଛନ୍ତି, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଦୁଃଖ ଦତ୍ତ ଜ୍ଞାନ ଚକ୍ଷୁରେ ଜଗତ, ଦେଖିବାରେ ମୁହଁ ଅଭ୍ୟସ୍ତ ସତତ, ସୁଖ ବୋଲି ଯାକୁ ବୋଲଇ ସଂସାର, କରୁଥାଏ ତାକୁ ଦୁରୁମୁ ଜୁହାର। ସ୍ୱାସ୍ଥ୍ୟ ନିକଟରେ ଧନ ସମ୍ପତ୍ତି ସବୁକିଛି ତୁଚ୍ଛ। ସ୍ୱାସ୍ଥ୍ୟହୀନ ବ୍ୟକ୍ତି ତୁଳନାରେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ସମାଜରେ ସବୁକିଛି ଲାଭ କରିଥାଏ। ତେଣୁ ଆମେ ଯୋଗ ବ୍ୟାୟାମ ନକରି ଯଦି ସ୍ୱାସ୍ଥ୍ୟ ରକ୍ଷା ନ କରିବା ତାହେଲେ ତା'ର କୁଫଳ କ'ଣ ହେବ ତାହେଲେ ଜାଣିବା। ଶରୀର ସୁସ୍ଥ ଥିଲେ ଦେହରେ ଅମାପ ବଳ ମାଡ଼ି ଆସେ। ମାତ୍ର ଅନେକ ଲୋକ କର୍ମକଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ ତାନେ ପରି ସବୁ କଥାକୁ ଭାଗ୍ୟ ଭଗବାନ ଓ ନିୟତିର ଅଭିଶାପ କିମ୍ବା ଆଶୀର୍ବାଦ ଭାବରେ ଗ୍ରହଣ କରିନେବା ଫଳରେ ନିଜର ସ୍ୱାସ୍ଥ୍ୟ ପ୍ରତି ଆଦୌ ଯତ୍ନ ନିଅନ୍ତି ନାହିଁ, ଅବହେଳା ପ୍ରଦର୍ଶନ କରନ୍ତି, ଫଳରେ ସ୍ୱାସ୍ଥ୍ୟର ଅବନତି ଘଟେ। ଥରେ ସ୍ୱାସ୍ଥ୍ୟ ନଷ୍ଟ ହୋଇଗଲେ ପୁଣି ଥରେ ସ୍ୱାସ୍ଥ୍ୟ ଫେରିପାଇବା ବଡ଼ କଷ୍ଟକର କଥା। ନିଜର ଶକ୍ତି ସାମର୍ଥ୍ୟ ଓ ଫୁର୍ତ୍ତି ତଥା ସତେଜତା ରଖିବାକୁ ମଣିଷ ସଦାସର୍ବଦା ଯତ୍ନବାନ ହେବା ଉଚିତ। ଏହି ସ୍ୱାସ୍ଥ୍ୟ ହିଁ ତା'ର ପୁଣ୍ୟ, ତାହାକୁ ଅବହେଳା କଲେ ଚଳିବ ନାହିଁ। ତେଣୁ ଯୋଗ ବ୍ୟାୟାମ କରିବା ଅତ୍ୟନ୍ତ ଜରୁରୀ। ଉପସଂହାର କ'ଣ ଅଛି ଦେଖିବା ନା, ବ୍ୟାୟାମ କରିସାରିବା ପରେ ସୁଷମ ଖାଦ୍ୟ ଖାଇବା ଉଚିତ। ଗଜା ମୁଗ, ତଟକା ପନିପରିବା, ମାଛ, ମାଂସ, ଦୁଧ, ଛେନା ଇତ୍ୟାଦି ଖାଇବା ଉଚିତ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଠିକ୍ ସମୟରେ ବ୍ୟାୟାମ କରିବ। ଯେତେ ଧନ ଅଛି ସବୁଠାରୁ ବଡ଼ ଧନ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଖରାପ ହେଲେ
ଆମେ ଧନ ଅର୍ଜନ କରିପାରିବା ନାହିଁ। ଏଥିପାଇଁ ବାଳକଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବ୍ୟାୟାମ କରିବା ଉଚିତ। ବୃଦ୍ଧମାନଙ୍କ ପକ୍ଷରେ ସନ୍ଧ୍ୟା ଓ ସକାଳ ସମୟରେ ବୁଲିବା ଉଚିତ।